ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପରେ ଲାଗିବନି ବ୍ରେକ୍। ପୂର୍ବ ଧାର୍ଯ୍ୟ ସମୟ ମଧ୍ୟରେ କାମ ଶେଷ କରିବେ ସରକାର। ମେଟ୍ରୋ ନେଇ ଖୁବ୍ ଶୀଘ୍ର DMRC ସହ ଆଲୋଚନା କରିବେ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ବୁଦ୍ଧିଜୀବୀ କହିଛନ୍ତି ଅର୍ଥ ବ୍ୟବରାଦ ଏବଂ ଅନ୍ୟ କିଛି ଦିଗରେ ପରିବର୍ତ୍ତନ କରିପାରନ୍ତି ସରକାର। ରାଜ୍ୟରେ ବଦଳିଛି ସରକାର, ହେଲେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ନିର୍ଦ୍ଧାରିତ ସମୟରେ ଶେଷ ହେବ ମେଟ୍ରୋ ପ୍ରକଳ୍ପ। 4 ବର୍ଷ ଭିତରେ 26 କିଲୋମିଟର ମେଟ୍ରୋ ପ୍ରକଳ୍ପ ଶେଷ କରିବା ନିଷ୍ପତ୍ତି କାଏମ ରହିବ। ବିଜେଡି ସରକାର ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ପାଇଁ ନିଷ୍ପତ୍ତି ନେଇଥିଲେ। ଏ ନେଇ 5,928,38,38,00,000 ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ଗତ January 1ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ତେବେ ବର୍ତ୍ତମାନ ସରକାର ବଦଳିବା ପରେ ମେଟ୍ରୋର ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା, ହେଲେ ବିଭାଗୀୟ ସମୀକ୍ଷା ବେଳେ ମେଟ୍ରୋ କାର୍ଯ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ପାଇଁ ସରକାର କହିଛନ୍ତି। ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ମେଟ୍ରୋ କାର୍ଯ୍ୟ ପୂର୍ବ ଭଳି ଜାରି ରହିବ। ନୂଆ ସରକାର ପୂର୍ବରୁ ଆରମ୍ଭ ହୋଇଥିବା କୌଣସି ଜନହିତକାରୀ ଯୋଜନାକୁ ବନ୍ଦ କରିବେ ନାହିଁ। ଧାର୍ଯ୍ୟ ସମୟରେ ଶେଷ ହେବ ମେଟ୍ରୋ ପ୍ରକଳ୍ପ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହାର ଦାୟିତ୍ୱ ନେଇଛି। ଖୁବ୍ ଶୀଘ୍ର ଏନେଇ DMRC ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ରାଜଧାନୀବାସୀ ବହୁ ଆଶା ରଖିଛନ୍ତି। ବର୍ତ୍ତମାନ ସରକାରଙ୍କ ମେଟ୍ରୋକୁ ନେଇ ଉତ୍ତର ପରେ ସାଧାରଣରେ ପୁଣି ମେଟ୍ରୋ ଚର୍ଚ୍ଚା ପାଇଛି। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।